ନମସ୍କାର, ମୁଁ ଜ୍ୟୋତିଶଙ୍କର ମିଶ୍ର ଗୋଟେ ରମ୍ୟ ଗପ ନେଇ ଆସିଛି ଆପଣଙ୍କ ପାଇଁ। ଏଇ ଗପର ନାଁ ଛିଣ୍ଡା ଝାଡ଼ୁ। ଝିଅ ଦେଖା ବେଳେ ଆଜିର ସାମାଜିକ ଅବସ୍ଥାକୁ ଲକ୍ଷ୍ୟ କରି ଗୋଟେ ନୂଆ ଫ୍ୟାସନ୍ ଜୋର ଧରିଛି। ବାପା ମା ମାନେ ବରପାତ୍ର ଆଉ କନ୍ୟାପାତ୍ରୀଙ୍କୁ କିଛି ସମୟ ଏକା ଛାଡ଼ି ଦେଉଛନ୍ତି କଥା ହେବା ପାଇଁ। ସେମାନେ ଦୁଇ ଜଣ ଏକୁଟିଆ ପାଇଲେ ନିଜ ନିଜର ପ୍ରେମିକ ବା ପ୍ରେମିକା ଅଛନ୍ତି କି ନାହିଁ ବୁଝି ନିଅନ୍ତି। ଏହାଦ୍ୱାରା ଆସନ୍ନ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରେ ନା କ'ଣ? ଝିଅମାନେ ଏହାର ସୁଯୋଗ ନେଇ ଏବେ ନିଜର ଆଧୁନିକତା ବଖାଣି ପକାଉଛନ୍ତି। ରୋଷେଇରେ ତାଙ୍କୁ କେବଳ ମ୍ୟାଗି ହିଁ କରିଆସେ। ତାଙ୍କର ହବି ହେଉଛି ସିରିଏଲ ଦେଖିବା ଆଉ ଶୋଇବା। ତାଙ୍କ କ୍ଷୁଦ୍ର ଭିଡ଼ିଓ ଗୁଡ଼ିକୁ ସୋସିଆଲ ମିଡ଼ିଆରେ 50ରୁ 100 ଯାଏଁ ଲୋକ ପସନ୍ଦ କରନ୍ତି। ଶାଢ଼ୀ ପିନ୍ଧିବାକୁ ସେମାନେ ପୁରୁଣା ଫ୍ୟାସନ୍ ଭାବନ୍ତି। ସପିଂ କରିବାର ପ୍ରବୃତ୍ତି ତାଙ୍କର ଜନ୍ମଜାତ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସିଦ୍ଧାର୍ଥ ଏ ସବୁ ବାବଦରେ ସଚେତନ ଥାଇ ତା ବାପାଙ୍କ ସାଙ୍ଗେ ଝିଅ ଦେଖିବାକୁ ଗଲା, ମାନେ ଲୋପାକୁ। ସିଡ଼ି ଘରେ ଦୁଇ ଜଣଙ୍କୁ ଏକୁଟିଆ ଛାଡ଼ି ଦିଆଗଲା ମନଖୋଲା କଥା ହେବାକୁ। 6 ଫୁଟ ବାଇ 4 ଫୁଟର ଛୋଟିଆ ଜାଗାଟିଏ। ସାମ୍ନାସାମ୍ନି ପ୍ଲାଷ୍ଟିକ୍ ଚେୟାର ଦୁଇଟିରେ ଦୁଇ ଜଣ ବସିଲେ। ଛାତକୁ ଯିବାର କବାଟଟା ବାହାର ଆଡ଼କୁ ମେଲା ଥିଲା। ସିଦ୍ଧାର୍ଥ ଏତିକି କହିଲା, ମୁଁ ତୁମକୁ ପସନ୍ଦ କରୁଛି, ତୁମେ କ'ଣ ଭାବୁଛ? ଲୋପା କହିଲା, ଦେଖିବାକୁ ତ ତୁମେ ଠିକ୍ ଠାକ୍ ଅଛ, ନା ମାନେ ଭଲ ଅଛ, ବହୁତ ଭଲ। ହେଲେ ଆମେ ଦୁହେଁ ଦୁଇ ଜଣଙ୍କ ବିଷୟରେ କିଛି ଜାଣିନେବା ତ ଦରକାର ନା? ସିଦ୍ଧାର୍ଥ ଜାଣିସାରିଥିଲା ସେମାନଙ୍କ କଥାଗୁଡ଼ା ସିଡ଼ିଘର କାନ୍ଥରେ ପ୍ରତିଧ୍ୱନିତ ହୋଇ ତଳ ଯାଏ ଘୋ ଘୋ ଶୁଭୁଛି। ସେଥିପାଇଁ ସତର୍କ ହୋଇ ଖୁବ୍ ଧୀରେ ଧୀରେ କହିଲା, ଦେଖ, ମୁଁ ଆଉ ଆମ ଘରର ସମସ୍ତେ ବେଶ ଆଧୁନିକ। ବାହାଘର ପରେ ତୁମେ ଡ୍ରେସ୍ ପିନ୍ଧିଲେ ଆମର ଆପତ୍ତି ନାହିଁ। ମଝିରେ ମଝିରେ ମୋ ସାଙ୍ଗରେ ବଜାର ବୁଲିବାକୁ ଗଲେ ଘରେ କିଛି କହିବେନି। ରୋଷେଇ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୋ ମା ତୁମକୁ ଧୀରେ ଧୀରେ ସବୁ ଶିଖେଇ ଦେବ। ଏମିତି ନୁହେଁ ଯେ ମୋତେ ରୋଷେଇ ଆସେନି, ମୁଁ ଚାଇନିଜ୍ କରିପାରେ। ଚାଇନିଜ୍ରେ କ'ଣ କ'ଣ? ସିଦ୍ଧାର୍ଥ ପଚାରିଲା। ଚାଉମିନ୍, ବାସ୍ ସେତିକି। ଦୁଇ ଜଣ ହସିଦେଲେ ପରସ୍ପରକୁ ଚାହିଁ। ଲୋପା ପ୍ରାୟ ପ୍ରାୟ ବୁଝି ସାରିଥିଲା ଏ ପ୍ରସ୍ତାବଟି ମନ୍ଦ ନୁହେଁ। ଆଉ ସିଦ୍ଧାର୍ଥ? ଖୁବ୍ ଜୋରରେ ବାଡ଼େଇ ହେଇ ବନ୍ଦ ହୋଇଗଲା ସିଡ଼ିଘର କବାଟଟା। ଛାତରୁ ଧସେଇ ପଶୁଥିବା ପବନ ବି ଅଟକିଗଲା। ଲୋପା ଉଠି ପଡ଼ି କବାଟଟା ଆଉଥରେ ଖୋଲି ଦେଇ ଆସିଲା। ସିଦ୍ଧାର୍ଥ କହିଲା, ଦେଖ, ଆମ ଘରର ଛୋଟ ପରମ୍ପରାଟେ ଅଛି। ବାପା ଖାଇସାରିଲା ପରେ ସେଇ ଥାଳିରେ ମା ଖାଆନ୍ତି। ଟିକେ ପୁରୁଣା କାଳିଆ ପରମ୍ପରା ହେଲେ ବି ସେଥିରେ ଗୋଟେ ଲାଭ ଅଛି। ବାସନ ମାଜିଲା ବେଳେ ଟିକେ ସୁବିଧା ହୁଏ, ନୁହେଁ? ମୁଁ ଭାବୁଛି ନିଜେ ଖାଇ ନିଜ ବାସନ ନିଜେ ମାଜିଦେବା କଥା। ଏମିତି ହେଲେ ସୁବିଧା ବି ହେବ ଆଉ ସମ୍ମାନ ବି ରହିବ, ନୁହେଁ? ସିଦ୍ଧାର୍ଥ ଆଉ ଟିକେ ଭଲ ପଣିଆ ଦେଖେଇ କହିଲା, ମୁଁ ତ ଭାବେ ଘରର ସ୍ତ୍ରୀ ଲୋକମାନେ ରୋଷେଇ କରୁଛନ୍ତି ମାନେ ପୁରୁଷମାନେ ସବୁ ଯାକ ବାସନ ମାଜିବା କଥା। ଖାଲି ମୋ ଜେଜେମାର ଶାଶୁ ଏମିତି ଗୋଟେ କଥା ଶିଖେଇ ଦେଇଯାଇଛି ବୋଲି। ବହୁତ ସମୟ ଯାଏ ଦୁଇ ଜଣ କଥା ହେଲେ। ସିଦ୍ଧାର୍ଥ ଆଧୁନିକତା ଆଉ ନାରୀ ସ୍ୱାଧୀନତାର ନୂଆ ନୂଆ ପରିଭାଷା ଶିଖିଲା। ଅନେକ ଶୁଣିଲା ପରେ ସିଦ୍ଧାର୍ଥ କହିଲା, ତୁମ ଘରେ ଚଉରାରେ ପାଣି କିଏ ଦିଅନ୍ତି? ମା ଦିଅନ୍ତି ଯେ, କିନ୍ତୁ ମୋ ମତରେ ଯେ କେହି ବି ଦେଲେ ଚଳିବ। ଘରର ପୁରୁଷମାନେ ବି ଦେବାର ଅସୁବିଧା ନାହିଁ। ଠାକୁର ପୂଜା ଚଉରା ପୂଜାର ଯୁଗରୁ ଆମେ ବହୁତ ଆଗକୁ ଆସିଲାଣି। ଠିକ୍ ଅଛି, ଠାକୁର ପୂଜା କରିବା କଥା, ହେଲେ ଶୈଳୀ ତ ଆଧୁନିକ ହେବା ଦରକାର ନା? ପୁଣି ସିଡ଼ିଘରର କବାଟଟା ପବନରେ ବନ୍ଦ ହେଇଗଲା। ଏଥର ଆଉ ଲୋପା ଚେୟାରରୁ ଉଠିଲାନି। ସିଦ୍ଧାର୍ଥ ଟିକେ ଅପେକ୍ଷା କଲା ପରେ ଚେୟାରରୁ ଉଠି କହିଲା, ଆସ ଛାତ ଉପରକୁ ଯିବା, ସେଠି ଭଲ ପବନ ହେଉଛି। ଦୁଇ ଜଣ ବାହାରି ଗଲେ ଛାତକୁ। ଛାତରେ ବାଡ଼ିଟିଏ ବନ୍ଧା ହେଇ ସେଥିରେ ଗୋଟିଏ ଭଙ୍ଗା କୁଲା ଆଉ ଛିଣ୍ଡା ଝାଡ଼ୁଟେ ବନ୍ଧା ହେଇଥିଲା। ତାକୁ ଦେଖି ସିଦ୍ଧାର୍ଥ ଲୋପା ଆଡ଼େ ଚାହିଁଲା ଆଉ ଅଳ୍ପ ହସିଲା। ଲୋପା କହିଲା, ନୂଆ ଘର ତ ସେଥିପାଇଁ।